ପୁଣି ଲଜ୍ଜା। ସପ୍ତମ ଶ୍ରେଣୀର ନାବାଳିକା ଛାତ୍ରୀ ଗର୍ଭବତୀ ଅଭିଯୋଗ, ପୀଡ଼ିତାଙ୍କ ପରିବାର ପକ୍ଷରୁ ଏ ନେଇ ଧର୍ମଗଡ଼ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ଧର୍ମଗଡ଼ ଥାନା ପୁଲିସ୍ ଅଭିଯୁକ୍ତ ପଡ଼ୋଶୀ ସୁଗ୍ରୀବ ଜାଲଙ୍କୁ ଅଟକ ରଖିଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିବା ବେଳେ ପୀଡ଼ିତାଙ୍କ ଡାକ୍ତରୀମାଇନା କରାଯାଇଛି। ପୁଲିସ୍ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମହମ୍ମଦ ଅସଲାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ପୁଣି ଥରେ କନ୍ଧମାଳରେ ଏ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ସାମ୍ନାକୁ ଆସିଛି ଘଟଣା, ସେଥିରେ ଯେତେବେଳେ ଶାରୀରିକ ପରିବର୍ତ୍ତନ ହୋଇଥିଲା, ପରିବାର ସଦସ୍ୟ ସନ୍ଦେହରେ ଛାତ୍ରୀ ଜଣକୁ ପଚାରିଥିଲେ, ଏବଂ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଯେ ତାଙ୍କ ପଡ଼ୋଶୀ ଯିଏ ରହିଥିଲେ ସେ ହିଁ ଅଭିଯୁକ୍ତ ହୋଇଛନ୍ତି ଏବଂ ତାଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି। ବର୍ତ୍ତମାନ ଡାକ୍ତରୀ ମାଇନା କରାଯାଇଛି ଯୋଉ ସପ୍ତମ ଶ୍ରେଣୀ ଛାତ୍ରୀ ରହିଛନ୍ତି, ଏବଂ ଯିଏ ଅଭିଯୁକ୍ତ ରହିଥିଲେ ସୁଗ୍ରୀବ ଜାଲ ତାଙ୍କୁ ବର୍ତ୍ତମାନ ପୋକ୍ସୋ ଆକ୍ଟରେ ଏବଂ 376 ଧାରାରେ ମାମଲା ରୁଜୁ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମନୋଜ, ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲାମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ପୁଣି ଥରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। ସପ୍ତମ ଶ୍ରେଣୀର ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ଆସିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏନେଇ ଧର୍ମଗଡ଼ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ଧର୍ମଗଡ଼ ଥାନା ପୁଲିସ୍ ଅଭିଯୁକ୍ତ ପଡ଼ୋଶୀ ସୁଗ୍ରୀବ ଜାଲକୁ ଅଟକ ରଖିଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିବା ବେଳେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ପୁଲିସ୍ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆମ କଳାହାଣ୍ଡି ପ୍ରତିନିଧି ମହମ୍ମଦ ଅସଲାମ ଏନେଇ ଅଧିକ ସୂଚନା ଦେଉଥିଲେ।